ଏଠି କିନ୍ତୁ ଜାଣିଛୁ ଗଲା ବର୍ଷ ଭଳି ଏ ବର୍ଷ ବି ଆମକୁ କରିବାକୁ ପଡ଼ିବନି, ମାନେ ଯେଉଁ ରଜଦୋଳି ଗଲା ବର୍ଷ ତ ଭାଙ୍ଗିକି ତଳେ ପଡ଼ିଗଲେ ଅଣ୍ଟା ମାଡ଼ ହେଲେ, କିନ୍ତୁ ଏଥରକୁ ଗୋଟେ ଭଲ ଦୋଳିରେ ବାପା ଦୋଳି ବାନ୍ଧିଛନ୍ତି। ଅଲେ ଅଲେ ଆଉ ବଲେ ହବ ତତେ ତ, ନହେଲେ ମୁଁ ଦିବିନି ଗଲା ହତ ବୋଲି କହିଲୁ ଆଉ ଦୋଳି ଭାଙ୍ଗି ଗଲି ଆଉ ଦେଖିଲା ବେଳକୁ ଏମିତି ଭାଙ୍ଗିଲା ଯେ ମୁଁ ତଳେ ପଡ଼ିକି ମୋ ଓଲଟା ଭଲ ହେଇଗଲା। ଖାଲି କଣ ତୋର ମାଡ଼ ହେଇଥିଲା, ମୋର ବି ତୋ ସାଙ୍ଗରେ ମାଡ଼ ହେଇଥିଲା। ଅଲେ ଅଲେ ବୁଲି ଯାଇଥିଲା।